ସାମ୍ନାକୁ ଆସୁଛି ଚୀନର କରୋନା ଖେଳର ରହସ୍ୟ। ଭାଇରସ ତିଆରି କରି ବିଶ୍ୱରେ ଆତଙ୍କ ଖେଳାଇବା ଆଗରୁ ନିଜ ଦେଶରେ ଭ୍ୟାକ୍ସିନର ପ୍ରସ୍ତୁତି, ପୁରା ବିଶ୍ୱକୁ ଲୁଚାଇ କରୋନା ଭ୍ୟାକ୍ସିନ ପ୍ରସ୍ତୁତ କରିବାର ଚେଷ୍ଟା। ପାଟେଣ୍ଟ ଫାଇଲ କରିଥିବା ଚୀନ ବୈଜ୍ଞାନିକଙ୍କ ମୃତ୍ୟୁର ରହସ୍ୟ ପଛରେ କିଏ? ୱୁହାନ ଲ୍ୟାବରେ ଚାଲିଥିଲା କରୋନା ଭୂତାଣୁର ଗବେଷଣା ନା ଜୈବିକ ଅସ୍ତ୍ରର ପ୍ରସ୍ତୁତି? ଧୀରେ ଧୀରେ ସାମ୍ନାକୁ ଆସୁଛି ଚୀନର କରୋନା ଖେଳ ପଛରେ ଥିବା ପ୍ରକୃତ ରହସ୍ୟ। ଧୀରେ ଧୀରେ ପର୍ଦ୍ଦା ହଟୁଛି କିପରି ଓ କେମିତି କରୋନା ଭୂତାଣୁ ସୃଷ୍ଟି କରିବା ପଛରେ ଅଛି ଚୀନର ହାତ। ନିକଟରେ ଚୀନର ସାଇଣ୍ଟିଷ୍ଟ ୟୁସେନ୍ ଝାଉ କରୋନା ଭ୍ୟାକ୍ସିନ୍ ପାଇଁ ଫେବୃଆରୀ 24, 2020ରେ ପ୍ୟାଟେଣ୍ଟ ପାଇଁ ଫାଇଲ କରିଥିଲେ ବୋଲି ସୂଚନା ମିଳିବା ପରେ କରୋନା ଭାଇରସର ଉତ୍ପତ୍ତିକୁ ନେଇ ଏକ ପ୍ରକାର ରହସ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଝାଉ, ଯିଏକି ପୂର୍ବରୁ ପିଏଲ୍ଏ ବା ପିପୁଲ୍ସ ଲିବରେସନ୍ ଅଫ୍ ଆର୍ମିରେ କାର୍ଯ୍ୟ କରୁଥିଲେ, ଚୀନର ପଲିଟିକାଲ୍ ପାର୍ଟି ତରଫରୁ କାହିଁକି କରୋନା ଭାଇରସର ପ୍ୟାଟେଣ୍ଟ ପାଇଁ ଫାଇଲ କରିଥିଲେ, ଏହାକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଝାଉଙ୍କ ଏହି ଫାଇଲିଂର ମାତ୍ର 2 ସପ୍ତାହ ପରେ WHO କରୋନାକୁ ମହାମାରୀ ଘୋଷଣା କରିବାର ଜଣାପଡ଼ିଛି। ଏଥିରୁ ପ୍ରମାଣିତ ହେଉଛି କରୋନା ଭାଇରସର ବ୍ୟାପକତାକୁ ନେଇ ଚୀନ ଆଗରୁ ଜାଣିଥିଲା, ସେଥିପାଇଁ ପୁରା ବିଶ୍ୱକୁ ଅନ୍ଧକାରରେ ରଖି ନିଜ ଦେଶରେ ପ୍ୟାଟେଣ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଚୀନର ପ୍ରଥମ କୋଭିଡ କେସ୍ ଡିସେମ୍ବର 2019ରେ ଦେଖାଯାଇଥିଲା ବୋଲି ଜଣାପଡ଼ିଛି। ଏହାକୁ ନେଇ ଚୀନର ୱୁହାନ ଲ୍ୟାବରେ ଅନେକ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଥିଲା, ଏପରିକି ପରବର୍ତ୍ତୀ ସମୟରେ ଲ୍ୟାବର ଆହୁରି ଅନେକ ବୈଜ୍ଞାନିକ ଏହି ଅଜଣା ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିଲେ। କିନ୍ତୁ ଚୀନ ସରକାର ଏହାକୁ ଜାଣିଶୁଣି ଲୁଚାଇ ରଖିଥିଲେ, ଏପରିକି ଏହା ମଣିଷରୁ ମଣିଷକୁ ସଂକ୍ରମିତ କରୁଛି ବା ପଶୁମାନଙ୍କୁ ମଧ୍ୟ ବ୍ୟାପି ପାରେ ବୋଲି ଜାଣିବା ପାଇଁ ୱୁହାନ ଲ୍ୟାବରେ ବିଭିନ୍ନ ପ୍ରଜାତିର ପଶୁ ପକ୍ଷୀଙ୍କୁ ରଖି ସେମାନଙ୍କ ଉପରେ ଏହି ଭାଇରସକୁ ପ୍ରୟୋଗ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ୟୁସେନ୍ ଝାଉ, ୱୁହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ମୁଖ୍ୟ ବୈଜ୍ଞାନିକ ସି ଜେଙ୍ଗଲି, ଯିଏକି ବ୍ୟାଟ୍ ଓମାନ ନାମରେ ପ୍ରସିଦ୍ଧି ଲାଭ କରିଥିଲେ, ତାଙ୍କ ସହିତ ମିଶି ଗବେଷଣା ମଧ୍ୟ କରିଥିଲେ। ତେବେ ହଠାତ୍ ଝାଉଙ୍କ ମୃତ୍ୟୁ ଘଟିବାରୁ ୱୁହାନ ଲ୍ୟାବରେ ହେଉଥିବା ସମସ୍ତ ଗବେଷଣା ରହସ୍ୟମୟ ହୋଇଉଠିଥିଲା। ଭ୍ୟାକ୍ସିନ୍ ପ୍ୟାଟେଣ୍ଟ ଫାଇଲ କରିବାର ମାତ୍ର 3 ମାସ ପରେ ଝାଉଙ୍କ ମୃତ୍ୟୁ ହେବା ଓ କରୋନା ଭାଇରସ ପୁରା ବିଶ୍ୱକୁ ଗ୍ରାସ କରିବା ୱୁହାନ ଲ୍ୟାବରେ ଜୈବିକ ଅସ୍ତ୍ର ପ୍ରସ୍ତୁତି କରୁଥିବାର ଦାବାକୁ କୌଣସି ନା କୌଣସି ଦିଗରେ ସତ୍ୟ ପ୍ରମାଣିତ କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।